ବିପଦରେ 100 କୋଟିରୁ ଅଧିକ ଆଣ୍ଡ୍ରଏଡ୍ ଫୋନ୍ ହ୍ୟାକିଂ ଆଶଙ୍କାରେ ଗୁଗଲ ଦେଲା ଚେତାବନୀ। ପୁରୁଣା ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ପାଇଁ ଆସିଛି ଏକ ବଡ଼ ସତର୍କବାର୍ତ୍ତା। ଗୁଗଲର ଏକ ନୂଆ ରିପୋର୍ଟ ଅନୁଯାୟୀ ବିଶ୍ୱରେ ପ୍ରାୟ କୋଟିରୁ ଅଧିକ ଆଣ୍ଡ୍ରଏଡ୍ ଫୋନ୍ ବର୍ତ୍ତମାନ ସାଇବର ଆକ୍ରମଣ ଓ ମାଲୱେର୍ ଯୋଖମରେ ରହିଛି। ଗୁଗଲ ସ୍ପଷ୍ଟ କରିଛି ଯେ ଆଣ୍ଡ୍ରଏଡ୍ 12 କିମ୍ବା ଠାରୁ ପୁରୁଣାରେ ଚାଲୁଥିବା ଗୁଡ଼ିକୁ ଆଉ ସୁରକ୍ଷା ଅପଡେଟ୍ ମିଳିବ ନାହିଁ। ପରିସଂଖ୍ୟାନ ଅନୁସାରେ ବର୍ତ୍ତମାନ ପ୍ରାୟ 42% ଆଣ୍ଡ୍ରଏଡ୍ ବ୍ୟବହାରକାରୀ ଅସୁରକ୍ଷିତ ସଫ୍ଟୱେର୍ ଫୋନ୍ ବ୍ୟବହାର କରୁଛନ୍ତି। ମାତ୍ର 57% ଫୋନ୍ରେ ଆଣ୍ଡ୍ରଏଡ୍ 13 କିମ୍ବା ଠାରୁ ନୂଆ ଭର୍ସନ ରହିଛି। ସୁରକ୍ଷା ଅପଡେଟ୍ ନଥିବା ଗୁଡ଼ିକୁ ହ୍ୟାକରମାନେ ସହଜରେ ଟାର୍ଗେଟ୍ କରିପାରନ୍ତି। ଏଥିରୁ ୟୁଜର ନେମ୍, ପାସୱାର୍ଡ, ବ୍ୟାଙ୍କିଂର ତଥ୍ୟ, ଓଟିପି ଓ ବ୍ୟକ୍ତିଗତ ମେସେଜ ଚୋରି ହେବାର ଆଶଙ୍କା ରହିଛି। ନିଜ ଫୋନ୍ ସୁରକ୍ଷିତ କି ନୁହେଁ ଜାଣିବା ପାଇଁ ବ୍ୟବହାରକାରୀମାନେ ସେଟିଂସରେ ଯାଇ ଆବାଉଟ୍ ଫୋନ୍ ଉପରେ କ୍ଲିକ୍ କରି ଆଣ୍ଡ୍ରଏଡ୍ ଭର୍ସନ ଯାଞ୍ଚ କରିପାରିବେ। ଯଦି ଫୋନ୍ରେ ଆଣ୍ଡ୍ରଏଡ୍ 12 କିମ୍ବା ଠାରୁ ପୁରୁଣା ଭର୍ସନ ରହିଛି ଏବଂ କୌଣସି ନୂଆ ଅପଡେଟ୍ ମିଳୁନାହିଁ, ତେବେ ଫୋନ୍ ବଦଳାଇବାକୁ ଗୁଗଲ ପରାମର୍ଶ ଦେଇଛି। ଗୁଗଲ କହିଛି, ସୁରକ୍ଷିତ ରହିବା ପାଇଁ ଦାମୀ ସ୍ମାର୍ଟଫୋନ୍ କିଣିବା ଆବଶ୍ୟକ ନୁହେଁ। ଆଣ୍ଡ୍ରଏଡ୍ 13 କିମ୍ବା ଠାରୁ ନୂଆ ଭର୍ସନ ଥିବା ଏକ ସାଧାରଣ ବଜେଟ୍ ଫୋନ୍ ମଧ୍ୟ ପୁରୁଣା ପ୍ରିମିୟମ୍ ଠାରୁ ଅଧିକ ସୁରକ୍ଷିତ ହୋଇପାରେ।